ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସିମଲାର ଚମତ୍କାର ସ୍ଥାନରେ ଅଛୁ। ପୁରା ପ୍ଲାନିଂ ସହିତ ଆମେ ଯାଉଛୁ ସିଧା ଉପରକୁ। ସରି, ଉପରକୁ କହିଲେ ନର୍କବାଲା ଉପରକୁ ନାହିଁ, ଆମେ ଯାଉଛୁ ସିଧା ଜାଖୁ ମନ୍ଦିର, ସେ ବି ଚାଲି ଚାଲି, କାଳେ ସ୍ୱର୍ଗ ପ୍ରାପ୍ତି ହେଇଯିବ। ତ ଆସନ୍ତୁ ଦେଖିବା ଏଇ ଯାତ୍ରା କେମିତି ହଉଛି। ଚାରିଆଡେ ସବୁଜ ପାହାଡ ଆଉ ମଝିରେ ସୂର୍ଯ୍ୟଙ୍କର ଆଲୋକ। ବାତାବରଣଟି ଉଫ୍, କି ଖାସ ଲାଗୁଛି। ପାହାଡ ଚଢିବାର ଉତ୍ସାହ ଦୁଇଗୁଣା ବଢିଗଲାଣି। ଏବେ ଆମର ଟ୍ରାକିଂ ଆରମ୍ଭ। ଏଇ ରାସ୍ତା ଦେଖିଲେ ଲାଗୁନି କୌଣସି ରାସ୍ତା ବୋଲି। ତୁଚ୍ଛା ପାହାଡଟାକୁ ନାମକରଣ କରିଦେଇଛନ୍ତି ରାସ୍ତା। ପରିବେଶ ଏତେ ସୁନ୍ଦର ଯେ ଚାଲିବାର କଷ୍ଟ ଜଣା ପଡୁନାହିଁ। ସେମିତି କିଛି ବି ନାହିଁ। ମୋର ଫାଟିଗ୍ ଅଲରେଡି ହାତରେ ଆସି ସାରିଲା। ମୁହଁରେ ଖରା ପଡୁଛି, କିନ୍ତୁ ପାହାଡର ଥଣ୍ଡା ପବନ ଉଫ୍, ମନକୁ ପୁରା ଫ୍ରେଶ କରିଦଉଛି। ଲାଗୁଛି ଯେମିତି ପ୍ରକୃତି ଆମକୁ ସ୍ୱାଗତ କରୁଛି। ଏଇଭଳି ଫିଲିଙ୍ଗସ ମୋର ନା ସେଇଭଳିଆ ଲାଗୁଥିବ ଯୋଉମାନେ ଗାଡି ନେଇକି ମନ୍ଦିରକୁ ଯାଉଛନ୍ତି। ଉପରକୁ ଯିବା ପାଇଁ ଏହି ଏଲିଭେଟର ସାହାଯ୍ୟ ନେଲୁ। ଏଠି ମଧ୍ୟ ଖୁବ ଭିଡ, କାରଣ ସମସ୍ତଙ୍କୁ ତ ଉପରକୁ ଯିବାର ଅଛି, ମାନେ ମନ୍ଦିରକୁ ଯିବାର ଅଛି। ଆଉ ଜାଖୁ ମନ୍ଦିର ରାସ୍ତା ଗୋଟେ ବଡ ଚ୍ୟାଲେଞ୍ଜ। ଯଦି ଆପଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଅଛି ତ ଅଳସୁଆ ପ୍ରବୃତ୍ତିର ଲୋକ, ତାହେଲେ ଗାଡି ନେଇକି ଯାଆନ୍ତୁ। ଗାଡି ସୁବିଧା ମଧ୍ୟ ଅଛି, କିନ୍ତୁ ଭଗବାନଙ୍କ ପାଖକୁ ଆସିବେ ଏତିକି ପରିଶ୍ରମ କରିବା ପାଇଁ ପଡିବ। କିଛି ବାଟ ଚାଲି ଚାଲି ଆସିବା ପରେ ଆମେ ଏବେ ଜାଖୁ ରୋପୱେ ଷ୍ଟେସନ ପାଖରେ ପହଞ୍ଚିଛୁ। ମନ୍ଦିର ଯିବାକୁ ରୋପୱେ ର ବିକଳ୍ପ ମଧ୍ୟ ଅଛି। ଷ୍ଟେସନ ଭିତରେ କିଛି କଳାକୃତି ୱାକ୍ସ ଷ୍ଟାଚ୍ୟୁ ମଧ୍ୟ ଅଛି। ଗୋଟେ ଛୋଟିଆ ସେଲଫି ସେସନ ତ ନିହାତି ହଉ। ଏହି ଷ୍ଟାଚ୍ୟୁ କାହାର ଯଦି ଆପଣ ଜାଣିପାରିଲେ, ତାହେଲେ କମେଣ୍ଟ କରନ୍ତୁ। ଏଠାରେ କ୍ୟାଫେଟେରିଆ ଦେଖି ମନ ଖୁସି ହେଇଗଲା। ଟିକେ ସୁପ୍ ପିଇଦେବା। ଏହି ଉଚ୍ଚ ସ୍ଥାନରୁ ପାହାଡର ରାଣୀ ସିମଲାକୁ ଦେଖିବାର ଅଲଗା ମଜା। ସବୁ ଘର କେତେ ଛୋଟ ଛୋଟ, ଉଫ୍, ପୁରା ଖେଳନା ଭଳି। ଆମର ସାଙ୍ଗମାନେ ଏବେ ରେଡି ହଉଛନ୍ତି ରୋପୱେରେ ଯିବା ପାଇଁ। ରୋପୱେରେ ବି ଏକ ଅଲଗା ଅନୁଭୂତି। ଆମ ଯାତ୍ରା ଜାରି ରହିଛି। ଖୁବ ଶୀଘ୍ର ଆମେ ଜାଖୁ ମନ୍ଦିରରେ ପହଞ୍ଚିବୁ। ଭଗବାନଙ୍କ ଦର୍ଶନ ପାଇଁ ମୁଁ ବହୁତ ଉତ୍ସାହିତ। ଷ୍ଟେ ଟ୍ୟୁନ୍। ହଁ, ସେଇ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯାହା ସହିତ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।